ଆପଣ ହାତରେ ଘଣ୍ଟା ପିନ୍ଧୁଛନ୍ତି କିନ୍ତୁ ସେହି ଘଣ୍ଟାରେ ଯେଉଁ ରହସ୍ୟ ରହିଛି ତାହାକୁ କେବେ ନଜର ନଥିବ। ଘଣ୍ଟା ଘଣ୍ଟା ସବୁବେଳେ କାହିଁକି ବାମରୁ ଡାହାଣକୁ ବୁଲିଥାଏ। ଏବେ ଆପଣଙ୍କୁ ଲାଗିଥିବ ସତରେ କାହିଁକି ଘଣ୍ଟା ଘଣ୍ଟା କେବଳ ବାମରୁ ଡାହାଣକୁ ବୁଲିଥାଏ। ଆଜି ଆସନ୍ତୁ ଜାଣିବା ଏ ଘଣ୍ଟା ଘଣ୍ଟା କାହିଁକି ସବୁବେଳେ ବାମରୁ ଡାହାଣକୁ ବୁଲିଥାଏ ଏବଂ ଇତିହାସରେ କ'ଣ ରହିଛି ଏହାର ରହସ୍ୟ। ଆପଣ ଲକ୍ଷ୍ୟ କରିଥିବେ ଘଣ୍ଟାର କଣ୍ଟା ସବୁବେଳେ ଉପର ତଳୁ ଅବା ବାମରୁ ଡାହାଣକୁ ବୁଲିଥାଏ, ଏପରି କାହିଁକି? କ'ଣ ପାଇଁ ଘଣ୍ଟାର କଣ୍ଟା ତଳୁ ଉପରକୁ ଡାହାଣରୁ ବାମକୁ ବୁଲିଥାଏ ଏହା ଜାଣିବା ପାଇଁ ଆପଣ ନିହାତି ଇଚ୍ଛୁକ ଥିବେ। ତେବେ ଆସନ୍ତୁ ଜାଣିବା ଏପରି କାହିଁକି ହୁଏ। ଥ୍ରୀଲିଷ୍ଟ ୱେବସାଇଟ୍ ଓ ଅନ୍ୟ ରିପୋର୍ଟ ଅନୁସାରେ ପୁରାତନ କାଳରେ ଅଧିକାଂଶ ସଭ୍ୟତା ଉତ୍ତର ଗୋଲାର୍ଦ୍ଧରେ ଆରମ୍ଭ ହୋଇଥିଲେ। ସେତେବେଳେ ସମୟ ଜାଣିବା ପାଇଁ ଲୋକମାନେ ବିଭିନ୍ନ ପ୍ରଣାଳୀ ଆପଣାଇଥିଲେ। ରିପୋର୍ଟ ଅନୁସାରେ ଉତ୍ତର ଗୋଲାର୍ଦ୍ଧରେ ଲୋକମାନେ ମାଟି ଉପରେ ଏକ ବାଡ଼ି ପୋତିଲେ ଏବଂ ଏହାର ଛାଇକୁ ଦେଖି ସମୟ ଜାଣୁଥିଲେ। ଯେହେତୁ ଏହାର ଛାଇ କ୍ଲକ୍ ୱାଇଜ୍ ବୁଲୁଥିଲା ସେଥିପାଇଁ ସମୟ ଗତିକୁ କ୍ଲକ୍ ୱାଇଜ୍ ମାନି ନିଆଗଲା। କିନ୍ତୁ ବାଡ଼ିକୁ ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ପୋତାଗଲା ଏହାର ଛାଇ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଥିଲା। ଏ ଦୁଇଟି ଜାଗାରେ ସମୟର ମଧ୍ୟ ଫରକ ଦେଖାଦେଇଥିଲା। ସେଥିପାଇଁ ପ୍ରଥମରୁ ଆରମ୍ଭ ହୋଇଥିବା କ୍ଲକ୍ ୱାଇଜ୍ ପ୍ରଣାଳୀ ଘଣ୍ଟା କଣ୍ଟାର ଗତିକୁ ସ୍ଥିର କରାଗଲା। ପୃଥିବୀର ଗତି ହେତୁ ଏପରି ପାର୍ଥକ୍ୟ ଦେଖାଯାଏ। ଉଭୟ ଗୋଲାର୍ଦ୍ଧରେ ସମୟର ଗତି ଅଲଗା ଅଲଗା ରହିଥାଏ ଆଉ ଏହି କାରଣରୁ ଘଣ୍ଟାର କଣ୍ଟା ବାମରୁ ଡାହାଣକୁ ବୁଲିବା ପାଇଁ ସେହି ଦିନଠାରୁ ନିର୍ଦ୍ଧାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।